ଓଡ଼ିଶାର ଏକ ବୁନ୍ଦ ବି ପାଣି ଓଡ଼ିଶାର କୋଇ ବି ଦଳର ସରକାର ଛତିଶଗଡ଼ରେ ଥାଉ ଭାରତୀୟ ଜନତା ପାର୍ଟିରେ ବି ସରକାର ଥିଲେ ଓଡ଼ିଶା ଭାଗର ପାଣି ଓଡ଼ିଶାକୁ ମିଳିବାର ଏଇଟା ଆମର ନ୍ୟାର୍ଯ୍ୟ ଦାବି ୟା ପାଇଁ କୋଉ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ଧର୍ମେନ୍ଦ୍ର ପ୍ରଧାନ ଯିବା ପାଇଁ ନା କେବେ ଆଗରୁ ପଚାରିଛି ନା ଏବେ ବି ପଚାରିବ ବାକି ରହିଲେ ୟାର ଯୋଉ ଦୁଇଟି ଭଲ କଥା ଆପଣ କହିଲେ ମନସୁନ୍ ଆଣ୍ଡ ନନ୍ ମନସୁନ୍ ମହାନଦୀରେ ପାଣି ଯେତିକି ଅଛି ତାର ସୁପ୍ରବନ୍ଧନ କେମିତି ହେବ ଛତିଶଗଡ଼ ଏକତରଫା ଭାବେ ଅନେକ ଗୁଡ଼ିଏ ଆଡ଼ିବନ୍ଧ ବନ୍ଧେଇଥିବା କାରଣରୁ ନନ୍ ମନସୁନ୍ ପିରିୟଡ଼ରେ ଓଡ଼ିଶାକୁ ଯେତିକି ପାଣି ଆସିବା କଥା ଆସୁନି ମନସୁନ୍ରେ ଆସୁଛି ଗତ ମୁଁ ଆପଣଙ୍କୁ କହୁଛି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପିକୁ ଗାଳି ଦେବା ପାଇଁ ମୌକା ଢୁଣ୍ଡୁଛନ୍ତି ବଡ଼ ସାଣି ଶବ୍ଦରେ କୁହା କରିଦେଉଛନ୍ତି ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଗତ ଛଅ ବା ପାଞ୍ଚ ବର୍ଷରେ ଓଡ଼ିଶା କ୍ୟାବିନେଟ୍ରେ ଥରେ ବି ଚର୍ଚ୍ଚା ହୋଇଛି କି ଦୁଇଟା ପାଣି ପାଇଁ ମନସୁନ୍ ସେସନ ପାଣି ପାଇଁ ନନ୍ ମନସୁନ୍ ସେସନ ପାଣି ପାଇଁ ମନସୁନ୍ ସେସନ ପାଣିକୁ ଓଡ଼ିଶାରେ ମହାନଦୀରେ ଯେତିକି ପାଣି ବହିଯାଉଛି ସେ ପାଣିକୁ ରଖିବା କେମିତି ସେଟା ବି ଦାୟିତ୍ୱ ଓଡ଼ିଶା ସରକାରର ଭାରତୀୟ ଜନତା ପାର୍ଟି ଆସିଲେ ପ୍ରଥମ କାମ କରିବ ମନସୁନ୍ର ପାଣିକୁ ଛତିଶଗଡ଼ରେ ଯେଉଁମାନେ ସମ୍ବଲପୁରର ଏଇ ଯେଉଁ ଆନିକଟ ଅଛି ଆନିକଟରେ ଯଦି ଗୋଟେ ରଦା ଇଟା ବି ଅଧିକା ବଢ଼େଇଥିଲେ ଆଉ ଟିକେ ପାଣି ରହିଥାନ୍ତା ସମ୍ବଲପୁର ସହରର ଆଉ ଟିକେ ସୌନ୍ଦର୍ଯ୍ୟ ବଢ଼ିଥାନ୍ତା ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ ପାଣିଟା କ'ଣ ରଖିଲନି କି ଚବିଶ ବର୍ଷରେ ତୁମେ ରହିଲେ କଲ କ'ଣ ନା ବାକି ନନ୍ ମନସୁନ୍ ସମୟରେ ଛତିଶଗଡ଼ ସଙ୍ଗେ ଯେଉଁ ବିବାଦ ଏଟା ଓଡ଼ିଶାର ନ୍ୟାର୍ଯ୍ୟ ଅଧିକାର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ମୁଁ ବଡ଼ାଟିଆ ଲୋକ ନୁହେଁ ଏ ପ୍ରକାର ବରାଦିଆ ପ୍ରଶ୍ନରେ ରହିବା ଲୋକ ବି ନୁହେଁ କୋଟିଆ କିଏ ଯାଇଥିଲା ଓଡ଼ିଶା ସରକାର ଯାଇଥିଲେ କେଉଁଠି ଆନ୍ଧ୍ର ଏଇଥର ଆଖିରେ ଆଙ୍ଗୁଳି ଗେଞ୍ଜିକି ଭୋଟ କରାଇଛି ଯାଇଥିଲେ କିଏ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲା ବିଜେପିର ସରକାର ଥିଲା ସେତେବେଳେ ମୁଁ କେନ୍ଦ୍ର ମନ୍ତ୍ରୀ ଥିଲି ମୁଁ ରାୟପୁରରେ କଥା କହିକି ଆସିଛି ଓଡ଼ିଶା ଛତିଶଗଡ଼ ବିଜେପି ସରକାର ଥିଲା ରମଣ ସିଂ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଅଛି ଆଉ ଆଜି ବି କହିବ ବିଷ୍ଣୁଦେବ ସରକାର ପାଖରେ ଯାଇକି ଓଡ଼ିଶାର ଅଧିକାରକୁ ଓଡ଼ିଶା ତ ବଦଳି ଯାଇପାରିବନି ନା ଆପସରେ ବୁଝାମଣା କରିକି ଆମ ପାଣିକୁ ଆମକୁ ଦେବା ପାଇଁ ପଡ଼ିବ ତାଙ୍କୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଥର ଚିଠି ଲେଖିଥିବି ଚାଲନ୍ତୁ ଯିବା ଛତିଶଗଡ଼ ଗୋଟେ ସର୍ବଦଳୀୟ ବୈଠକ ନେଇକି ଆସିଲେ କି କୁମ୍ଭୀର କାନ୍ଦଣା କାଣୁଥିବା ମାଙ୍କଡ କଲିଜା ନେଇକି ଚାଲୁଥିବା ଯେଉଁମାନଙ୍କ ମନ ଛୋଟ ମୁଁ ତ ଓଡ଼ିଶା ସରକାରରେ ନାହିଁ ଓଡ଼ିଶା ସରକାରରେ ଯେଉଁମାନେ ଅଛନ୍ତି ତାଙ୍କ ଦାୟିତ୍ୱ ୟାକୁ ନେତୃତ୍ୱ ନେବାର ମୁଁ ଯଦି ସହଯୋଗ କରିନଥାନ୍ତି ବୋଧେ ମୁହଁ ଲୁଚାଇଥାନ୍ତି ମୋ କଥା କୁହାଯିବ ମୋତେ ଇଏ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କିମ୍ବା ବିଜେପି ବାଲା ମଧ୍ୟ ମୁହଁ ଲୁଚାଇଲେ ବିଜେପିର ମତ ବହୁତ ସ୍ପଷ୍ଟ ମନସୁନ୍ ସମୟର ପାଣିକୁ ଓଡ଼ିଶା ସରକାର ବାନ୍ଧି ରଖିବାରେ କେବଳ ମହାନଦୀ ନୁହେଁ ସମଗ୍ର ଓଡ଼ିଶାର ନଦୀଗୁଡ଼ିକରେ ପାଣିକୁ ବାନ୍ଧି ରଖିବାରେ ବିଫଳ ହୋଇଛନ୍ତି ଓଡ଼ିଶାରେ ପାଣିର ଅଭାବ ହେଉଛି ଦ୍ୱିତୀୟ ଛତିଶଗଡ଼ ସମ୍ବନ୍ଧରେ ନନ୍ ମନସୁନ୍ ପିରିୟଡ଼ରେ ଓଡ଼ିଶାର ପାଣିକୁ ଛତିଶଗଡ଼ ଯେତିକି ଦେବା କଥା ଦେଉନାହିଁ ଇଏ ଅନ୍ତଃରାଜ୍ୟ ବିବାଦ ହୋଇକି ଅଛି ୟାକୁ ଟ୍ରିବ୍ୟୁନାଲରେ ନ୍ୟାୟୋଚିତ ଭାବେ ଲଢ଼େଇ ଓଡ଼ିଶା କରୁ ମୁଁ ସାଙ୍ଗରେ ରହିବି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।